ଜୟ ଶ୍ରୀରାମ। ଗଲୱାନ ଭ୍ୟାଲି, ଯାହାକୁ ଆପଣମାନେ କିଛି ଦିନ ହେବ ନ୍ୟୁଜ୍ରେ ଶୁଣି ଆସୁଛନ୍ତି, ଯାହା ପାଇଁ ବିଗତ କିଛି ଦିନ ହେବ ଇଣ୍ଡିଆ ଚାଇନା ମଧ୍ୟରେ ଉନ୍ମାଦ ଲାଗି ରହିଛି। ଆଉ ସେଇ ଗଲୱାନ ଭ୍ୟାଲି, ଯାହାକୁ ନେଇ ଆମର ବୀର ଯବାନମାନେ ନିଜର ଜୀବନକୁ ଆତ୍ମାହୁତି ଦେଲେ, ଆଜି ସେଇ ଗଲୱାନ ଭ୍ୟାଲି ବିଷୟରେ ଜାଣିବା। ତା'ର ନାଁ କେଉଁଠୁ ଆସିଲା, ତା'ର ଇତିହାସ କ'ଣ? କଥାରେ ଅଛି, ଜୋର ଯାର ମୁଲକ ତାର। ଆଉ ସେ 1962 ମସିହାର ଭାରତ ନାହିଁ, ଦୁର୍ବଳ ଭାରତ। ବର୍ତ୍ତମାନ 2020ର ସଶକ୍ତ ଆଉ ସବଳ ଭାରତ। 1899 ମସିହା, ଗୁଲାମ ରସୁଲ ଗୁଲବାନ ତାଙ୍କର ଟିମ୍ ସହିତ ଏହି ଜାଗାକୁ ଡିସ୍କଭର କରିଥିଲେ। ସେ ଜାଗାରେ ଗୋଟେ ନଦୀ ଯାଇଛି, ତା ସହିତ ଭ୍ୟାଲିଟେ ରହିଛି। ସେ ସମ୍ପୂର୍ଣ୍ଣ ନଦୀ ଆଉ ସେ ଭ୍ୟାଲିଟାକୁ ତାଙ୍କ ନାମ ଅନୁସାରେ ନାମିତ କରାଯାଇଥିଲା ଆଉ ତାକୁ ଗଲବାନ ନାମ ରଖା ହୋଇଥିଲା। କାଶ୍ମୀରର ଏକ ଘୋଡ଼ା ବେପାରୀ ସମୁଦାୟକୁ ଗଲବାନ କୁହାଯାଏ। ଏବେ କାଶ୍ମୀରର ବଡ଼ଗାମ ଜିଲ୍ଲାରେ ଆଜି ବି ଏକ ଗଲବାନର ପୁରା ଗାଁଟେ ଅଛି। ସେ ଗଲବାନଙ୍କର, ଗୁଲାମ ରସୁଲ ଗଲବାନ, ତାଙ୍କର ଘର ଏବେ ବି ଲେହରେ ରହିଛି। 1925 ମସିହାରେ ତାଙ୍କର ଦେହାନ୍ତ ହୋଇସାରିଛି। ଆଉ କିଛି ଇତିହାସକାରମାନେ କୁହନ୍ତି, ଏ ଯେଉଁ ଗଲବାନ ସମ୍ପ୍ରଦାୟ ରହୁଛନ୍ତି, ତ ସେମାନେ ଘୋଡ଼ାରେ ସବାରି କରୁଥିବା ଇଂରେଜମାନଙ୍କୁ ଲୁଟପାଟ କରୁଥିଲେ ଆଉ ଗରିବ ଲୋକମାନଙ୍କୁ ପଇସା ବାଣ୍ଟି ଦେଉଥିଲେ। ଦିନରୁ ଆମେମାନେ ପଢ଼ି ଆସୁଛେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏତେ ସାରା ହେଲା ପରେ ବି ଚାଇନାର ଆଗ୍ରେସନ୍ ବଢ଼ିବାରେ ଲାଗିଛି। ଯବାନମାନେ ଶହୀଦ ହେଉଛନ୍ତି। ଚାଇନା ରେଗୁଲାର ବେସିସ୍ରେ ଧମକ ଦେଉଛି, ଥ୍ରୀ ଫ୍ରଣ୍ଟରେ ଲଢ଼ିବା ପାଇଁ କହୁଛି, ଇଣ୍ଡିଆ ଆର୍ମିର ଦୋଷ ଦେଉଛି। ସବୁକିଛି ଘଟି ଚାଲିଛି, କିନ୍ତୁ ଏବେ ବି କିଛି ଗୋଟେ ପ୍ରକାର ନନସେନ୍ସ ବା ଇଡ଼ିଅଟ୍କୁ ଯାହାକୁ କହିବା, ସେମିତି କିଛି ଲୋକ ରହୁଛନ୍ତି, ଯାହା ଯେଉଁମାନଙ୍କର ସଂଖ୍ୟା ଏବେ 20ରୁ 30% ହେବ। ତାଙ୍କ ମୋବାଇଲରୁ ଗୋଟେ ଆପ୍ ବି ଅନଇନଷ୍ଟଲ୍ କରିପାରୁନାହାନ୍ତି। ଟିକଟକ୍ ଆପ୍, ଚାଇନାର ଗୋଟେ ଆପ୍ ଅନଇନଷ୍ଟଲ୍ କରିପାରୁନାହାନ୍ତି, ସେତିକିରେ ବି ତାଙ୍କ ଜୀବନ ଛାଡ଼ି ଯାଉଛି। ତ ସେ କ'ଣ ପେଟ୍ରିଟିଜିମ୍ କ'ଣ ଦେଖେଇବେ, କ'ଣ କରିବେ? ଜାପାନ ଗୋଟେ କଣ୍ଟ୍ରି, ଆମେରିକା ତାଙ୍କ କଣ୍ଟ୍ରି ଉପରେ ବମ୍ ପକାଇଥିଲା, ଆଟମ୍ ବମ୍ ହିରୋସୀମା ନାଗାସାକି ଉପରେ। ଟିଲ୍ ଡେଟ୍ ଗୋଟେ ସିଙ୍ଗିଲ୍ ରୁପିର ସେମାନେ ପରଚେଜ୍ କରୁନାହାନ୍ତି ଆମେରିକା ବ୍ରାଣ୍ଡର। ଆମେରିକା ପ୍ରଡ଼କ୍ଟ ଗୋଟେ ଟଙ୍କାଟାରେ ବି ୟୁଜ୍ କରୁନାହାନ୍ତି। ବଟ୍ ଆମ ଏଠି ତ ଏମାନଙ୍କୁ ବୁଝିବା ବି ଭାରି ଡିଫିକଲ୍ଟ। ମାନେ କେମିତି ସେ ଜନ୍ମ ହେଇଥିଲେ, ତ ସେମାନେ କ'ଣ ଭାବୁଛନ୍ତି ନିଜକୁ, ତ ସେମାନେ ଜାଣିଥିବେ। ବର୍ତ୍ତମାନ ସମୟରେ ସମସ୍ତ ଦେଶବାସୀ ଏକାଠି ହେବା ଦରକାର, ଗୋଟେ ସ୍ୱରରେ ରହିବା ଦରକାର। ସମସ୍ତେ ଏକାଠି ହୋଇ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ସାଥ ଦେବା ଦରକାର। ତା ସହିତ ଯାହା ବି କିଛି ଷ୍ଟେପ୍ ଚାଇନା ଏଗେନଷ୍ଟରେ ସମସ୍ତେ ମିଶିକରି ନେବା ଦରକାର। କିଛି ଆଣ୍ଟି ନ୍ୟାସନାଲ୍ ଯେଉଁମାନେ ରହୁଛନ୍ତି, ତ ସେମାନଙ୍କୁ ସଜାଡ଼ିବାର ଦାୟିତ୍ୱ ବି ଏମାନଙ୍କର ସମସ୍ତଙ୍କର, କାହିଁକିନା ସେମାନଙ୍କୁ ସଜାଡ଼ି ହେବ, ଚେଷ୍ଟା କଲେ ହେଇପାରିବ।